ହତ୍ୟା ଲୁଣ୍ଠନ ବଳାତ୍କାର ଯାହା ବି ଆଜି ଘଟୁଛି ସବୁ କେବଳ ତାର ମୂଳରେ ହେଉଛି ମଦ୍ୟ। ଜାତୀୟ ହାର ଟୁ ଓଡ଼ିଶା ଉପରେ ନାଇଁ ଦେଖନ୍ତୁ ଜାତୀୟ ହାର ଯଦି ହେଉଛି ଯଦି ମଦଟା ଗୋଟେ ଆମ ନିକଟରେ ମିଳୁଛି ତେଣୁ ପିଇବା ପାଇଁ ସୁବିଧା ହେଉଛି ତ ସରକାରୀ ନୀତି ସେଥିପାଇଁ ଦାୟୀ ସରକାରଙ୍କର ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବିଚାର ବିମର୍ଶ ରହିବା ସହିତ ପ୍ରଶାସନର ଦୃଷ୍ଟି ମଧ୍ୟ ରହିବା ଦରକାର। ହିନ୍ଦୁ ରାଷ୍ଟ୍ର କହିବା ଏଇଟା କ'ଣ ସାମ୍ପ୍ରଦାୟିକତା ନା ହିନ୍ଦୁ ରାଷ୍ଟ୍ର କହିବାର ସାମ୍ପ୍ରଦାୟିକତା କାହିଁକି ହେବ ହିନ୍ଦୁ ପାଇଁ ଗୋଟେ ମୁସଲିମ ପାଇଁ ଗୋଟେ ଖ୍ରୀଷ୍ଟିଆନ ପାଇଁ ଗୋଟେ ସେ ପ୍ରକାର ବ୍ୟବସ୍ଥା ନ ରହୁ ଆମର ଦୁଇଟି ସନ୍ତାନ ହେବେ ତାଙ୍କର ପାଞ୍ଚଟି ସନ୍ତାନ ହେବେ ଏମିତି ହେଲେ ଚଳିବନି ସମାନ ନାଗରିକ ସଂହିତା ଆପଣ ତାକୁ ଏଇଟା ହିଁ ହେଉଛି ୟୁନିଭର୍ସାଲ ଲଭ୍ ଏଇଟା ହିଁ ବିଶ୍ୱ ପ୍ରେମ। ଆଧ୍ୟାତ୍ମିକ ଗୁରୁ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30।